ମିଶନ ଶକ୍ତି ପକ୍ଷରୁ କାଫେ ଉଦ୍ଘାଟିତ ମହିଳାଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ପକ୍ଷରୁ ଅନନ୍ୟ ପ୍ରୟାସ କରାଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ପାଟକୁରାର ଗରଦପୁର ବ୍ଲକ ପରିସରରେ ମିଶନ ଶକ୍ତି ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ କାଫେ ଉଦ୍ଘାଟିତ ହୋଇଯାଇଛି। ମିଶନ ଶକ୍ତିର ବ୍ଲକ ସଂଯୋଜକ ଅଖିଳ କୁମାର ଆଚାର୍ଯ୍ୟଙ୍କ ସଂଯୋଜନାରେ ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାଫେକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାଫେକୁ ବ୍ଲକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମହାସଂଘ ପକ୍ଷରୁ ଶ୍ରୀ ଶ୍ରୀ ରାଧାମୋହନ ଜିୟୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗରଦପୁରକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଏହି କାଫେରେ ସକାଳ ଟିଫିନ୍ ସହିତ ଦ୍ୱିପହରେ ସମସ୍ତ ଆମିଷ ଓ ନିରାମିଷ ଖାଦ୍ୟ ମିଳିବା ପାଇଁ ବ୍ୟବସ୍ଥା ରହିଛି। ଏହାଛଡ଼ା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ କିଭଳି ସହଜ ଓ ସୁବିଧା ମୂଲ୍ୟରେ ଭୋଜନ କରିପାରିବେ ସେ ନେଇ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ସହ ପରିଷ୍କାର ଓ ପରିଚ୍ଛନ୍ନ ଓ ପରିଚାଳନା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ସେଠୀ, ବିଡ଼ିଓ ରଞ୍ଜିତ କୁମାର ମଲ୍ଲିକ, ତହସିଲଦାର ଅଶୋକ କୁମାର ବେହେରା, ମିଶନ ଶକ୍ତିର ଜିଲ୍ଲା ସଂଯୋଜକ କୈଳାସ ସେନାପତି, ସିଡିପିଓ ମିନତୀ ବେହେରା, ବ୍ଲକ ମିଶନ ଶକ୍ତି ମହାସଂଘର କର୍ମକର୍ତ୍ତା ସହିତ କାଫେ ପରିଚାଳନା ପାଇଁ ଦାୟିତ୍ୱ ନେଇଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।